ସବୁ ଖାଇ ଦେଉଛନ୍ତି ସେ କ'ଣ ରଖୁ ମାଙ୍କଡ଼ ଆଜି ଆଜି ରୋଷେଇ କରିକି ଦେବେ ଭିଡ଼ିଓ ବନେଇବି କ'ଣ ରୋଷେଇ କରିବି କ'ଣ ଇଏ ତ ମାଙ୍କଡ଼ ତ ଛାଡ଼ିକି ଯାଉନାହାନ୍ତି ରୋଷେଇ କରିବି କ'ଣ ଭିଡ଼ିଓ କରିବି ଚାରିଆଡ଼େ ଘେରି ହେଉଛି। ଦେଇଦେବେ ସ୍ୱାଦ ଅନୁସାରେ ରୋଷେଇ କରୁ କରୁ ସାଙ୍ଗମାନେ ଭିଡ଼ିଓ ବନେଇବା ବହୁତ କଷ୍ଟ ନା ସତ ସାଙ୍ଗମାନେ ବହୁତ କଷ୍ଟ ମୋବାଇଲ ଧରିବା ରୋଷେଇ କରିବା ତା ଭିତରେ ପୁଣି ଭିଡ଼ିଓ ବନେଇବା ଆମ୍ବୁଲ ଦୁଇଟା ପକେଇଦେବା ଆମ୍ବୁଲଟାକୁ ଟିକେ ଇଏ କରିଦେଇକି ଖେଞ୍ଚି ଦେଇକି ପକେଇଦେଲେ